ଦେଶର ଷ୍ଟାର ରେସଲର ତଥା ବର୍ତ୍ତମାନ କିଷାନ କଂଗ୍ରେସର କାର୍ଯ୍ୟରତ ଅଧ୍ୟକ୍ଷ ବଜରଙ୍ଗ ପୁନିଆଙ୍କୁ ହତ୍ୟା ଧମକ ମିଳିଛି। ହ୍ୱାଟ୍ସଆପ୍ ମେସେଜ ମାଧ୍ୟମରେ ତାଙ୍କୁ ହତ୍ୟା ଧମକ ଆସିଛି। ଏକ ବିଦେଶୀ ନମ୍ବରରୁ ଏହି ଧମକ ଭରା ମେସେଜ ତାଙ୍କୁ ମିଳିଛି। ତେବେ ମେସେଜରେ ଏହା ଲେଖା ହେଇଛି ଯେ, ବଜରଙ୍ଗ, କଂଗ୍ରେସ ଛାଡ଼, ନଚେତ ଏହା ତୁମ ପାଇଁ ଏବଂ ତୁମର ପରିବାର ପାଇଁ ଭଲ ହେବ ନାହିଁ। ଏହା ଆମର ଶେଷ ବାର୍ତ୍ତା। ନିର୍ବାଚନ ପୂର୍ବରୁ ଆମେ ଦେଖାଇବୁ ଆମେ କ'ଣ। ଆପଣ ଯେଉଁଠାରେ ଚାହାନ୍ତି ଅଭିଯୋଗ କରନ୍ତୁ। ଏହା ଆମର ପ୍ରଥମ ଏବଂ ଶେଷ ଚେତାବନୀ। ତେବେ ମେସେଜ ପାଇବା ପରେ ବଜରଙ୍ଗ ପୁନିଆ ସୋନିପତର ବାହାଲଗଡ଼ ପୋଲିସ ଷ୍ଟେସନରେ ଅଭିଯୋଗ କରିଛନ୍ତି। ପୋଲିସ ଏହି ଘଟଣାର ତଦନ୍ତ କରୁଅଛି। ସୂଚନା ଥାଉ କି, କୁସ୍ତିଯୋଦ୍ଧା ବିନେଶ ଫୋଗାଟ ଏବଂ ବଜରଙ୍ଗ ପୁନିଆ ରାଜନୈତିକ ମଞ୍ଚରେ ପ୍ରବେଶ କରି ଶୁକ୍ରବାର ଦିନ କଂଗ୍ରେସ ସହ ହାତ ମିଳାଇଛନ୍ତି। କଂଗ୍ରେସର ଜାତୀୟ ସମ୍ପାଦକ ଡକ୍ଟର କେ.ସି. ବେଣୁଗୋପାଳ ବିନେଶ ଏବଂ ବଜରଙ୍ଗଙ୍କୁ ଦଳର ସଦସ୍ୟତା ଦେଇଥିଲେ। ସେ କଂଗ୍ରେସରେ ଯୋଗଦେବା ମାତ୍ରେ ଦଳ ବଜରଙ୍ଗ ପୁନିଆଙ୍କୁ ଏକ ବଡ଼ ଦାୟିତ୍ୱ ଦେଇଛି। କଂଗ୍ରେସ ବଜରଙ୍ଗ ପୁନିଆକୁ କୃଷକ ସେଲ୍ର ଜାତୀୟ କାର୍ଯ୍ୟକାରିଣୀ ସଭାପତି କରିଛି। କିନ୍ତୁ ତାଙ୍କୁ ଏହି ଧମକଭରା ମେସେଜ ପାଇଁ ପୁଣି ଥରେ ବଜରଙ୍ଗ ପୁନିଆ ଚର୍ଚ୍ଚାକୁ ଆସିଛନ୍ତି। ଏମିତି ଦେଶ ଦୁନିଆର ଖବର ସହିତ ଯୋଡ଼ି ହେବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରନ୍ତୁ। ବହୁତ ବହୁତ ଧନ୍ୟବାଦ।